ଗାଁକୁ ନାହିଁ ରାସ୍ତା, ମିଳୁନି ବିଶୁଦ୍ଧ ପାନୀୟ ଜଳ। ସରକାରୀ ଯୋଜନାରୁ ବଞ୍ଚିତ ବିଷ୍ଣୁପୁର ହରିଜନ ସାହିବାସୀ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ବ୍ଲକର ବିଷ୍ଣୁପୁର ଗାଁ। ଗାଁ ଶେଷରେ ରହିଛି ହରିଜନ ସାହି, ଯେଉଁଠି ରୁହନ୍ତି 16ଟି ଭୂମିହୀନ ପରିବାର। ସରକାର ଏମାନଙ୍କୁ 4 ଡିସିମଲ ଜାଗା ଦେଲେ, ହେଲେ ମୁଣ୍ଡ ଗୁଞ୍ଜିବାକୁ ଆବାସ ଘରଟିଏ ଯୋଗାଇବାକୁ ଭୁଲିଗଲେ। ଫଳରେ ଦିନ ମଜୁରିଆ ଭାବେ କାମ କରୁଥିବା ଲୋକମାନେ ନିଜ ଅର୍ଥ ବ୍ୟୟରେ ଝାଟିମାଟି ଘର କରି ଦୀର୍ଘ ବର୍ଷ ହେବ ରହି ଆସୁଛନ୍ତି। ବର୍ଷା ପାଣି ହେଲେ ଇଏ ଆଣ୍ଠୁଏ ପାଣିରେ ଆମେ ଘରୁ ବାହାରି ପାରୁନୁ, ଘରେ ରହୁଛୁ। ଭଙ୍ଗା ପୋଲଟେ ସେଇଟା କେନାଲଟା, କିନ୍ତୁ ଗଭର୍ଣ୍ଣମେଣ୍ଟର କି ସରପଞ୍ଚ କେଉଁଠି ଅନୁଦାନ ନାହିଁ। ଆମେ ନିଜେ କାଠ ପକାଇ ଗୋଟେ କାଠ ପୋଲ କରିଛୁ, ସେଥିରେ ପିଲାକୁ ଯିବା ଆସିବା କଲାବେଳେ ପିଲା ଯଦି ଗଡ଼ିପାରିବେ ପିଲା ପ୍ରାଣ ବାହାରିଯିବ। ଆମେ ଭୂମିହୀନ ଲୋକ, ଆମର ଘର ଦ୍ୱାର ନାହିଁ, ସରକାର 4 ଡିସିମିଲ ଦେଇଛି, ଆମେ ଯଦି ଘର କରି ରହିଛୁ ଦିନ ମଜୁରିଆ, ଆମେ ସେଇଥିରୁ ଖାଇକି ଖଟି କାଟି ଚାଳ ଘର ଖଣ୍ଡେ କରିଛୁ, ସରକାର ଦାନ କିଛି ନାହିଁ। ଆପଣ ସରକାରଙ୍କ ଆସିଲେ କାହୁଛି ନା ଜଣେଇ, ମୁଁ ଯିଏ ପ୍ରତିନିଧି ଆଉଛନ୍ତି କହୁଛି, ସେ ବି ଶୁଣୁନାହାନ୍ତି। ଯେତେବେଳେ ପେଟେ ପାଣି ହେଇଯାଉଛି, ବଦଳ ହେଇଯାଉଛି କି ବାତ୍ୟା ହେଇଯାଉଛି, ସରପଞ୍ଚ କହୁଛି ଆସ ବାତ୍ୟା ଘରକୁ, ଆଜି ଆମେ ଛୁଆ ପିଲା ଡେଲିଭରି ଲୋକ ସେ ଘୋଷାରେ ହୁଜୁରି ହେଇକି ନେଇକି ଜୀବନ ବିକଳ ଯାଉଛୁ। ଭୂମିହୀନଙ୍କ ପାଇଁ ସରକାର କଲୋନୀ କରିଦେଲେ ସିନା, ହେଲେ ମୌଳିକ ସୁବିଧା ଯୋଗାଇବାକୁ ଭୁଲିଗଲେ। ଆତଜାତ ପାଇଁ ଏଠାରେ ପକ୍କା ରାସ୍ତା ତ ଦୂରରେ ଥାଉ, ସମତୁଲ ମାଟି ରାସ୍ତାଟିଏ ମଧ୍ୟ ନାହିଁ, ଫଳରେ ଜନସାଧାରଣ ବିଲ ହିଡ଼ରେ ଯିବା ଆସିବା କରୁଛନ୍ତି। ପାନୀୟ ଜଳ ପାଇଁ ସେଭଳି 2 ନଳକୂପ ଥିବାବେଳେ ସେଥିରୁ ଗୋଟିଏ ଅଚଳ ଓ ଅନ୍ୟ ଗୋଟିଏ ନଳକୂପ ଗାଁ ମୁଣ୍ଡରେ ଥିବାରୁ କାଦୁଅ ପଙ୍କରେ ପଶି ପାଣି ଆଣନ୍ତି ଏହି ସାହିବାସୀ। କୂଅ ଲବର ଚଢ଼ିକି ଆପଣ ଆସିଲେ, ବେଲା ନେଲେ ଗୋଡ଼ ଖସିଲା ପଡ଼ିବି, ହାତ ଗୋଡ଼ ଭାଙ୍ଗି ଯାଇପାରେ। ଟିବଲ ବ୍ୟବସ୍ଥା ନାହିଁ ସାର୍, ସେ ଗୋଟାଏ ଟିବଲ, ସେ ଟିବଲ ବି କିଛି ନାହିଁ, ଟୋଟାଲ ଭାଙ୍ଗି ସବୁ ଗଳିଗ ପଡ଼ିଲି, ଯାହା କହିଲେ କିନ୍ତୁ କେହି ଶୁଣୁନାହାନ୍ତିନି। ସେଇ ପାଣିରେ ପଶିକି ଆମେ ଯିବା ଆସିବା କରୁଛୁ, ପିଲା ସ୍କୁଲକୁ ଯାଇପାରୁନାହାନ୍ତିନି, ଆଜି ରୋଗ ବେମାର ହେଲେ ଆମେ କେଉଁଠି ମେଡ଼ିକାଲ ସୁଦ୍ଧା ଯାଇପାରୁନୁ। ଯାହାର ମଣିଷ ବଳ ଅଛନ୍ତି ସେମାନେ କାନ୍ଧ ଫାନ୍ଧରେ ବସେଇକିରି ରାସ୍ତା ଉପରକୁ ଉଠେଇଲେ ଯାଇକି ମେଡ଼ିକାଲ ଯାଉଛନ୍ତି। ଏ ପୋଖରୀ ନାହିଁ କି ଆଜି ରାସ୍ତା ନାହିଁ କି ଟିବଲ ସୁଦ୍ଧା ନାହିଁ, ଟିବଲ ଏଇ ଭଳିଆ ପରିସ୍ଥିତି ଆମେ ଚଳୁଛୁ। ଏମ୍ଏଲ୍ଏ ଆସିଲା, ଏମ୍ଏଲ୍ଏ ଗୋଡ଼ ତଳ ଯାଇକି ପରିଗନୁ, ଫୁଲାହାର ଦେନୁ, ସେ ମନେ କହିଗଲା ଯେ ହଁ ରାସ୍ତା ଦେଉଛୁ, ଏ ରାସ୍ତା ପଥ କିଛି ନାହିଁ। ଆଜ୍ଞା ଦେଖନ୍ତୁ, ଏଇ ଯେଉଁ 2021ରେ 5 ଲକ୍ଷ NREGSRE ସାଂକ୍ସନ୍ ହୋଇଥିଲା, ତା ଦେହରୁ 3 ଲକ୍ଷ କେତେ ପେମେଣ୍ଟ ହୋଇଛି, ଆଉ ମଧ୍ୟ ଏବେ ଗୋଟେ କଲଭର୍ଟ ହୋଇଛି ଆଉ ମେଣ୍ଟାଲ ମରମ ହୋଇଛି, ମାଟି ରାସ୍ତା ପାଇଁ ଶେଷ ପର୍ଯ୍ୟନ୍ତ ସେ କଲୋନୀ ପାଇଁ ସାଂକ୍ସନ୍ କରିଅଛୁ। ଲୋକ କହିଛନ୍ତି କିନ୍ତୁ ଆକ୍ଚୁଆଲି ସେ ନୂଆ ଯେଉଁ କଲୋନୀ ଏ ଯେଉଁ 2021ରେ ବସ୍ତି ସ୍ଥାପନ ହୋଇଛି, ସେଥି ମଧ୍ୟ ଆମେ ଗୋଟେ ଟିବଲ ସାଂକ୍ସନ୍ କରିଛୁ, ଆଉ ମଧ୍ୟ ଗୋଟେ ଟିବଲକୁ MLAକୁ କହିସାରିଛୁ, ସେ ମଧ୍ୟ ଏଇ ଆଚରଣ ପରେ ଦେବେ। ଗାଁ ଭିତରକୁ ପଶିବାକୁ ହେଲେ ଛୋଟିଆ କାଠ ପୋଲ ପାରି ହୋଇଯିବାକୁ ପଡ଼େ, ଯେଉଁ ପୋଲ କେତେବେଳେ ଯେ ଭାଙ୍ଗିଯିବ ଜଣାନାହିଁ। ସେଭଳି ବର୍ଷା ଦିନରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ଏହି ଅଞ୍ଚଳ, ମାତ୍ର ପ୍ରଶାସନର ଆଜି ଯାଏଁ ଏହି ଅଞ୍ଚଳ ପ୍ରତି ଦୃଷ୍ଟି ପଡ଼ିନି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।